ଝିଅକୁ ବାପା ଫୋନ୍ କଲେ, କହି ନା ମୁଁ ତୁମ ଜ୍ୱାଇଁଙ୍କ ସାଙ୍ଗରେ ଆସିଛି ରେଷ୍ଟୁରାଣ୍ଟ। ନା ସେଠି କ'ଣ କରୁଛୁ? ନା ନାଇଁ, ଆସିଛି ତ ଖାଇବା ପାଇଁ। ନା କ'ଣ କ'ଣ ସବୁ ଅର୍ଡ଼ର କରିଛୁ ଖାଇବାକୁ? ସେଠୁ ପିଜା ଫିଜାର ନାଁ ସବୁ କହିଲା। ସେଇଠୁ ବାପା ପଚାରିଲେ, ତାହେଲେ ମୁଁ କାଲି ତୁମ ଘରକୁ ଯାଉଛି। ନା, କାଲି ଆସନି ବାପା, କାଲି ଗୋଟେ ସାଙ୍ଗର ବାହାଘର ତ, ସେ ଇନଭାଇଟ୍ କରିଛି, ଆମେ ସେଠିକି ଯିବୁ। ନା ତାହେଲେ କୋଉଦିନ ଯିବି? ନା, ଯୋଉଦିନ ଆସିବ ମୁଁ ତମକୁ କହିବିନି କି? ହେଲା, ବାପାଙ୍କର ସନ୍ଦେହ ହେଲା। ବାପା ସେଠୁ କ'ଣ କଲେ ନା ତା ପରଦିନ ଯାଇ ତାଙ୍କ ଘରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଝିଅ ଗୋଟେ ବସ୍ତିରେ ରହୁଛି। ତାପରେ ସେଠୁ ଝିଅକୁ ଦେଖିକି ସେଠୁ ବାପା ପଚାରିଲେ, କହିଲେ, ଝିଅ, ସତରେ ତୁ କାଲି ଯାଇଥିଲୁ ରେଷ୍ଟୁରାଣ୍ଟକୁ? ଝିଅ ମନା କଲା। ଆଜି ସତରେ ତୁ ବାହାଘରିଆ ପାର୍ଟିକି ଯିବୁ? ଝିଅ ମନା କଲା। ସେଇଠୁ ବାପା ପଚାରିଲେ, ତୁ ମୋତେ ମିଛ କାହିଁ କହିଲୁ? ନା ବାପା, ଆଜି ତମ ଜ୍ୱାଇଁଙ୍କର ବ୍ୟବସାୟ ଲସ୍ ହେଇଯାଇଛି, ଆମେ ବସ୍ତିରେ ରହିଛୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ କାଲି କାଲି ପୁଣି ଆମ ବ୍ୟବସାୟ ବଡ଼ ହବ, ଆମେ ଜାଗା ନବୁ, ଘର ନବୁ ଆଉ ସେଠି ଭଲରେ ରହିବୁ। ତେଣୁକରି ଆଜି ଏ ପରିସ୍ଥିତି ବିଷୟରେ ମୁଁ ତମକୁ କହି ତମ ମନରେ ଦୁଃଖ ଦେବାକୁ ଚାହୁଁନଥିଲି। ବାପା ଏହା ଶୁଣି କହିଲେ, ଝିଅ, ସତ କଥା ତୁ କହିଲୁ। ମୋର ଯେତେବେଳେ ପରିସ୍ଥିତି ଖରାପ ଥିଲା, ତୋ ମା ମଧ୍ୟ ଏଇଭଳି ମୋତେ ଉତ୍ସାହିତ କରିଥିଲା ଆଉ ଆମେ ପୁଣି ଥରେ ବଡ଼ ହେଇପାରିଲୁ, ପୁଣି ଆମ ବ୍ୟବସାୟ ଚାଲିପାରିଲା। ତେଣୁକରି ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ତୁ ନିଶ୍ଚିତ ଭାବରେ ତୋ ଜ୍ୱାଇଁକି ଏ ଦିଗରେ ସାହାଯ୍ୟ କରିବୁ ଆଉ କାଲି କାଲି ତମେ ନିଶ୍ଚିତ ବଡ଼ ହବ। ତେଣୁକରି ସତରେ ଝିଅ, ତୋ ଭଳି ଝିଅ ପାଇ ମୁଁ ଧନ୍ୟ ହେଇଗଲି।